আগকু আসলে অনেক কণ্ঠশিল্পী তৈরি করছেন অনেক সঙ্গীত কু ভাল পাওয়া মানুষটি কিন্তু সঙ্গীত সাধনা করে সে সারা জীবন চালিছন্তি এবং গোটে কথা সঙ্গীত কু ভাল পাইলে সবু কিছু কে ছাড়িবাকু পড়ে বেলে বেলে কিছু পাইবা পাই হলে কিছু হারিবাকু বি পড়ে কিন্তু আজ আমার সাথে যে অতিথি অছন্তি এ সংগ্রাম জারি রাখছন্তি এবং সে সংগ্রাম কাহা পাই ওড়িশা পাই আম মানক পাই এবং সে জনে সংগ্রামী কহিবা আজ আমার সাথে অছন্তি যে কি ওড়িশী সঙ্গীত কু কেমিতি মান্যতা দিয়া যাব তা পাই সংগ্রাম জারি রাখছন্তি আজ গুরু গোপাল চন্দ্র পণ্ডা আমার সাথে অছন্তি স্যার নমস্কার স্বাগত করছু ব্রেকফাস্ট ওড়িশা কু এবং পুত্রী মধ্যে অছন্তি তাঙ্কো ঝিও মধ্যে অছন্তি যে কি আম আম সহিত আমি তাঙ্কো সহিত মধ্যে কথা হবা ম্যাডাম নমস্কার আপনকু মধ্যে স্বাগত করছু তবে সঙ্গীতময় পরিবার আপনকর থিলা সঙ্গীতময় পরিবার ভিতর আপন আসিলে আপন সঙ্গীত সহ জড়িত থিলে কিন্তু হঠাৎ অনেক বর্ষ পরে আপন ওড়িশী সঙ্গীত কু মান্যতা মিলু বলি তা পাই সংগ্রাম রে আপন সামিল হলে এটা কোন পাই হলা মু প্রথমে গুরু এবং জগন্নাথঙ্কু প্রণাম করছি এবং প্রমেয়র যে নিউজ চ্যানেল কু স্বাগত করছি অভিনন্দন জানাচ্ছি গণমাধ্যমর যে আবশ্যকতা এখানে সমাজের শ্রোতা মধ্য নিবেদন করি এ মাধ্যমে কিছু বুঝতু গণমাধ্যমর প্রচেষ্টা এবং তাঁকর যে চিন্তাধারা কু সে খালি শুনি চলব না তা কিছু উপলব্ধি করতু সঙ্গীতময় পরিবার সত্যি ভগবান জন্ম দিয়ে ব্রাহ্মণ কূলে আমার ঠাকুর বাড়ি বাবা ঘুষি বাবা এবং মোর মামু বংশর অজা এবং অজা বিশ্বনাথ তেড়ি এবং ভোলানাথ তেড়ি এমানে মধ্যে সে সময় প্রখ্যাত পালা গায়ক লে এইভাবে পরিবার আমার হয়েছে যে আমার সঙ্গীতময় পরিবার এবং মু তা ভিতরে কহিবি সে জগন্নাথঙ্কর কৃপা সবুঠি তাঙ্ক ইচ্ছা নখেলে নহেলে আপন মানে যাহা শুনন্তি যে সেই ইচ্ছা নকলে পত্র বি হলিব না এবং মু যাহা সঙ্গীতকু আসিলে মো তাঙ্করি ইচ্ছা হি সঙ্গীতরে মোর কাহিকি সমস্তে আপন মানে জানিছন্তি মু প্রথমে সঙ্গীত পাই পাগল হয়ে গেলি ঘর ছাড়িলি কলিকতা পড়িলি সঙ্গীত পাই এবং মু যে সঙ্গীত চাহুতিলি সেতির প্রথমে প্রবেশ করি হিন্দুস্তানী সঙ্গীতরে গুরু মু যে গুরু পাইলি সবু প্রথম প্রথমে অস মানে বড় বড় গুরু পাইবা অসুবিধা হয়েছিল এবং তারপরে মু গুরু পাইলি প্রথম গুরু যে গুরু আধারে মু আগে চলছি সে হচ্ছে মোর প্রথম গুরু পণ্ডিত কুণ্ডল আদি নারায়ণ তাঙ্কু প্রণাম করছি এবং তারপরে জগন্নাথ কৃপারু বর্তমান পণ্ডিত বিষ্ণুদেবঙ্কর পদস্কর পরম্পরার মোর গুরু হলে জি সি পদস্কর যেটা কি বিষ্ণুদেবঙ্ক পদস্কর যে যে ভারতীয় সঙ্গীত হিন্দুস্তানী সঙ্গীতকু নূতন জন্ম দিয়েছেন সেইভাবে মু গুরু পাইলি এবং প্রথমে হিন্দুস্তানী শিখিলি হিন্দুস্তানী শিখলা পরে শেষ কলি গান্ধর্ব মহাবিদ্যালয় শেষ কলি ওড়িশাকু কেমিতি আসলে মু কহিবি এমতি দিনে হঠাৎ ওড়িশার ওড়িশী বিষয়ে প্রথম গুরু আচার্য গুরু সিংহারি শ্যাম সুন্দরকর সে মতো প্রথম দিনঠু ভালো পাওলে সে কটকে রোলে বঙ্গাড়ি সাইরে মুখ কটকর বঙ্গাড়ি সাইরে আসি রহলি শিক্ষা কলি ন্যাশনাল মিউজিক আসোসিয়েসনরে শিক্ষা কলি সেতবে সে মাটিকে মু প্রণাম জনাওছি ন্যাশনাল মিউজিক আসোসিয়েসনকে মধ্যে এবে মনে পকাউছি সে ওড়িশার সঙ্গীত পাই বহুত কিছু করেছেন তারপরে মোর যে বিকাশ ঘটিলা অন্নপূর্ণা বি গ্রুপ মু সেটি বি গ্রুপে রহিলা পরে যাহা পাইছি এ সবু শ্রেয় মু অন্নপূর্ণা বি গ্রুপ দেউছি এই জারি রহিলা মোর সিংহারি স্যার মতো বহু ভাল পাঁতি মানে কাহিকি ভাল পাঁতি কইপারি তাঁক প্রতি মধ্যে গোটে আন্তরিক সম্মান থাকে কিন্তু সেত ওড়িশী পাই মু গ্রহণ করু বিশেষ কিছু
ମାନେ ଓଡ଼ିଶୀ ପ୍ରତି ମୋର କୌଣସି ଆଗ୍ରହ ନଥିଲା, କାହିଁକିନା ଓଡ଼ିଶୀ ସଙ୍ଗୀତରେ ସେତେବେଳେ ମୁଁ ଶିଖିଲା ବେଳେ କିଛି ନଥିଲା। ମୋ ପ୍ରଶ୍ନ ତ ସେଇଠି, ଆପଣ ଓଡ଼ିଶୀ ସଙ୍ଗୀତ ପ୍ରତି ସେଇ ଯୋଉ ଆକୃଷ୍ଟତା କେମିତି କ'ଣ ମାନେ ତାହିଁ କହୁଛି ସଂକ୍ଷେପରେ କହିବି। ତାପରେ ତାଙ୍କୁ ଯୁଗ ପୁରୁଷ କହିବି, ଓଡ଼ିଶାର ବରପୁତ୍ର କହିବି, ସମସ୍ତେ ଜାଣୁଛନ୍ତି ତତ୍କାଳ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହୋଦୟ, ଅଳ୍ପରେ କହିବି ତାଙ୍କର ଅବଦାନ ମଧ୍ୟ ବହୁତ ଓଡ଼ିଶା ପ୍ରତି ବହୁ କ୍ଷେତ୍ର ପାଇଁ। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଥରେ କଟକ ଆକାଶବାଣୀ କେନ୍ଦ୍ରକୁ ଯାଇଥାନ୍ତି, ଏମିତି ବସୁ ବସୁ ସେ ଯେଉଁ ଆପଣଙ୍କର ହାଜିରା ଖାତା ଆଟେଣ୍ଡାନ୍ସ ଦେଇ ପକାଇଲେ, ତାକୁ ଓଲଟି ପଡ଼ିକି ଦେଖିଲେ ଯେ ସବୁ ନାଁ ଗୁଡ଼ିକ ହେଉଛି ବାହାର ଲୋକଙ୍କର, ଓଡ଼ିଆଙ୍କର ନାଁ ଦେଖିଲେ ପାଞ୍ଚ ଛଅ ଜଣ, ସେ ଏବଂ ସବୁ ତଳିଆ କର୍ମଚାରୀ ଏବଂ ସେ ଓଡ଼ିଆକୁ ଭଲ ପାଉଥିଲେ ଏଇଥିରେ ପ୍ରମାଣ ପାଆନ୍ତୁ। ସେ କହିଲେ କ'ଣ ଏ ଦେଖାଯାଉଛି ବିଶେଷ କିଛି କେହି ଓଡ଼ିଆ ନାହାନ୍ତି ଏବଂ ତାକୁ କିଏ ଜଣେ ଥାନ୍ତି, ଯେହେତୁ ସମ୍ଭବ ବିଜନ ମହାପାତ୍ର ବୋଲି ମୋର ଯେତିକି ମନେ ପଡ଼ୁଛି, ତାଙ୍କୁ କହିଲେ ଓଡ଼ିଶାରେ ଏଇସବୁ ବିଦ୍ୟାରେ ଏତେ ଅଧିକ ପାରଙ୍ଗମ ବ୍ୟକ୍ତି ନାହାନ୍ତି, ତେଣୁ ବାହାର ଲୋକମାନେ ଇଏ କରୁଛନ୍ତି, ଆଉ ତଳିଆ କର୍ମଚାରୀ ଡ୍ରାଇଭର ପିଅନ ସବୁ ଏମିତି କେତେ ଜଣ ଓଡ଼ିଆ ଅଛନ୍ତି। ତାଙ୍କ କଥାକୁ ତାଙ୍କ ମନକୁ ସେଟା ପ୍ରାଣକୁ ବାଧିଲା। ସେ ସେଇଠୁ ଫେରିଲେ ଛଅଟା ବେଳେ ତାଙ୍କ ଚେମ୍ବରକୁ ଗଲେ, ସେଇଠୁ ପ୍ରଥମେ ଡକାଇଲେ ଧୀର ପଟ୍ଟନାୟକ, ସେତେବେଳେ ଥାନ୍ତି ସଙ୍ଗୀତ ଏକାଡେମୀର ସେକ୍ରେଟେରୀ ଥାନ୍ତି, ପ୍ରଥମେ ତାଙ୍କୁ ଡକାଇଲେ ଏବଂ ମୁଁ ଏଇ କଥାଟା ଶୁଣିଛି ସେ ଧୀର ପଟ୍ଟନାୟକ ସ୍ୱର୍ଗୀୟ ଧୀରେନ୍ଦ୍ରନାଥ ପଟ୍ଟନାୟକ, ସମସ୍ତଙ୍କୁ ଡକାଇଲେ, ପ୍ରଥମେ ଡକାଇଲେ ଧୀର ପଟ୍ଟନାୟକ, ତାପରେ କଲଚରାଲ ଯେଉଁ ବିଭାଗର ସେକ୍ରେଟେରୀ ଡକିଲେ, ଅର୍ଥ ବିଭାଗର ସମସ୍ତଙ୍କୁ ବଡ଼ ବଡ଼କୁ ଡାକିଲେ ଏବଂ ବସିକି ପହଞ୍ଚିଲା ପରେ ସେ କହିଲେ ମୁଁ ଚାହୁଁଛି କାଲି 10:00 ସୁଦ୍ଧା ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ହେବ। ଆଚ୍ଛା, ମାନେ ସନ୍ଧ୍ୟା 6:00 ବେଳେ ସେ ଡିସିସନ ନେଲେ, କି ତାପର ଦିନ 10:00 ସୁଦ୍ଧା ସଙ୍ଗୀତ ମହାବିଦ୍ୟାଳୟ ହେବ? ସେ ତାଙ୍କ କହିବା କଥା ବିଜୁ ପଟ୍ଟନାୟକଙ୍କର କହିବାର ଢଙ୍ଗ ଆପଣମାନେ କିଛି ଉପଲବ୍ଧି କରିଛି। ସେ କହିଲେ ମୁଁ ଚାହୁଁଛି କାଲି 10:00 ଭିତରେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ହେବ, ଗୋଟେ ସଙ୍ଗୀତ ଶିକ୍ଷା ମାନେ ଗୋଟେ ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରାଯିବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ହସି ଟିକେ ଟିକେ ମୂର୍ତ୍ତି ହସ୍ତା ଦେଲେ, କଣ କଥା ଏ ପଇସା ନାହିଁ, ଘର ନାହିଁ, ଠିକଣା ନାହିଁ, ପିଲା ନାହିଁ, ଗୋଟେ ସଙ୍ଗୀତ ଶିକ୍ଷା କ'ଣ ବ୍ୟବସ୍ଥିତ ହେବ? ତାପରେ ଦୁଇଜଣ ପଚାରି ଦେଲେ ଯେ ସାର୍ କିଛି ବ୍ୟବସ୍ଥା ତ ଠିକ୍ ହେଇନି, ମାନେ ବିଶେଷ କରି ଅର୍ଥର ଆବଶ୍ୟକତା ଏଥିପାଇଁ ଅଧିକ। ତୁରନ୍ତ ସେ ଉତ୍ତର କଲେ ବିଜୁ ପଟ୍ଟନାୟକ କହୁଛି ତମେ ଅର୍ଥ ଚିନ୍ତା କରୁଛ, ମୁଁ ଚାହୁଁଛି କାଲି 10:00 ସୁଦ୍ଧା ସେଭଳିଆ ବ୍ୟବସ୍ଥା କରାଯିବ। ଅବଶ୍ୟ ହେଲାନି, 24 ଘଣ୍ଟାରେ ହେଲାନି, କିନ୍ତୁ ସପ୍ତାହକ ଭିତରେ ଏଇ ଯେଉଁ ଆମର ସଙ୍ଗୀତ ମହାବିଦ୍ୟାଳୟ ହେବି ଯାଇଛି ତା ପ୍ରସ୍ତୁତ ହେଲା। ତାପରେ ସଙ୍ଗୀତର ବିକାଶ ଘଟିଛି, ସେଠି ପ୍ରଥମେ ଆସିକି ସିଙ୍ଗର ସାର୍ ମଧ୍ୟ କ୍ଲାସ୍ ନେଲେ, ମୁଁ ସେତେବେଳେ କ୍ଲାସ୍ କରିବାକୁ ଆସୁଥିଲି ଭୁବନେଶ୍ୱର ଆସୁଥିଲି, ପ୍ରଥମ କ୍ଲାସ୍ କରୁଥିଲି, ସେଠି ପ୍ରଥମ ଗୋଟେ ସେଟା ଥିଲା ଏ 2 ନମ୍ବର ଗାର୍ଲ ହାଇସ୍କୁଲ ପରେ କି ମନେ ପଡ଼ୁନି ସେ ନାଁଟା, ସେଠି କ୍ଲାସ୍ କରୁଥିଲି ମୁଁ। ମଝିରେ ମଝିରେ ସାର୍ଙ୍କ କଥା ମନେ ପଡ଼େ, ବେଳେବେଳେ ଚାଲି ଆସେ। ସାର୍ ଦିନେ ମୁଁ ଏ ବିଷୟରେ କହୁଛି ଓଡ଼ିଶାକୁ କାହିଁକି ଆସିଲି, ଦିନେ ଏଇ ଗୋଟେ ବେଳେ ସାର୍ କ୍ଲାସ୍ ସାରିକି, ସେତେବେଳେ ଆପଣଙ୍କର ମନେ ପଡ଼ିଥିବ କି ଆପଣ ଦେଖିନଥିବେ, ଗୋଟେ ଟିଣ ଘର ଥିଲା ଆମର, ଏବେ ଫିଲ୍ମ ହେଇଛି ସଙ୍ଗୀତ ମହୋଦୟ ଫିଲ୍ମ ହଲ୍ଟେ କେଶର ଟକି ସାମ୍ନାରେ ଗୋଟେ ଟିଣ ଘର ଥାଏ, ସେ ଟିଣ ଘରେ ସାର୍ ରହୁଥିଲେ ସେତେବେଳେ। ସେ ଆସିକି ମାନେ ଲୁଗାପଟା ଓହ୍ଲାଉଥାନ୍ତି, ପୁରୀ କଥା ପୁରିଆ ଲୋକ, ସେ ନାଲି ଗାମୁଛା ଗୋଟେ ପିନ୍ଧାନ୍ତି, କାନ୍ଦରେ ପକାନ୍ତି, ମୁଁ ପଳେଇ ଆସିକି ସାର୍ ନମସ୍କାର,
କିରେ ତୁ କାହିଁକି ଇଏ ଇଏ ଅବେଳାଟାରେ କେମିତି ଆସିଲୁ? ସେତେବେଳେ ତାଙ୍କ ପାଖରେ ରହୁଥିଲେ ରାମ ସାହୁ, ଯିଏ ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି, ଆଜ୍ଞା। ଏବଂ ତାଙ୍କର ଶ୍ରଦ୍ଧା ମୋ ପ୍ରତି ଏଇଆ ଥିଲା, ସେ ତୁ ମୋତେ ଯେଉଁଠି ଦେଖନ୍ତି ସେତେବେଳେ ଦୁଇ ଟଙ୍କିଆ ରସଗୋଲାଟା ବର୍ତ୍ତମାନ 10 ଟଙ୍କା ହେଇଯାଇଛି, ଆଚ୍ଛା, ସେଟା କାଳକୁ ରସଗୋଲା ଖୁଆନ୍ତି। କହିଲା କହିଲେ ରାମ ଗୋପାଳ ଆସିଲେ ଆଣିଲୁ, ଟିକେ ମିଠା କ'ଣ ଆଣିଲୁ। ରବୀନ୍ଦ୍ର ମଣ୍ଡପ ପାଖରେ ଗୋଟେ ସେ କି ଗୋଟେ ଦୋକାନ ଗୋଟିଏ ଥାଏ, ସେଠିକି ପଠେଇଲେ, ଯାହା ହଉ ମିଠା ସେ ଆଣିବା ଗଲା। ଆହା ତୁ ତ ଖାଲି ସବୁବେଳେ ହିନ୍ଦୁସ୍ତାନ ଗାଇଲୁ, ଆଉ କ'ଣ ମୁଁ ଆଉ ତୋତେ କ'ଣ କହିବି, ଓଡ଼ିଶା କ'ଣ ମରିଯିବ। ମାନେ ମୁଁ ସେତେବେଳେ ଖୁବ୍ ଭଲ ଗାଉଥିଲି, ହିନ୍ଦୁସ୍ତାନୀ ଗୀତ ଗାଉଥିଲେ ଏବଂ ସେଇ ବିଷୟରେ ବହୁତ ଭଲ ଗାଉଥିଲି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ କୃଷ୍ଣ କେଶବ ଦାମୋଦର, ଜୟ କଂସ କୁମାରୀନ କଂସରୀ, ଜୟ ମାଧବ ମୁକୁନ୍ଦ ମୁରାରୀ। ଆପଣ ଏଥିରେ ଗାଇବେ, ମୁଁ ଯାହା ଗାଇବି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟ ମୋର ଗୁହାରୀ, ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ପୁର ତୁମ୍ଭ। ଆପଣ ଜାଣିଛନ୍ତି, ମୁଁ ଜାଣିଛି ଏବେ, କିନ୍ତୁ ଏ ରାଗ କ'ଣ, ସ୍ୱର କ'ଣ? ଏଇଟା ଚକ୍ରକେଳୀ ରାଗ, ଏଇଟା ଚକ୍ରକେଳୀ ରାଗ, ମୁଁ କହୁନି, ସେ ଭକ୍ତ ଚରଣ କହିଛନ୍ତି। ଓକେ, ଏଇଟା କ'ଣ ସେ ମଥୁରା ମଙ୍ଗଳରେ ରଚନା, ମଥୁରା ମଙ୍ଗଳରେ ରଖାଯାଇଥିଲା କି? ଆହେ ଦୟାମୟ ବିଶ୍ୱ ବିହାରୀ ଯୋଉ ପ୍ରାର୍ଥନାଟି ଆମେ ତା ପରବର୍ତ୍ତୀ କାଳରେ ଆମର କେମିତି ପୁରାଣରୁ ଇତିହାସ, ଇତିହାସରୁ ଅନ୍ନପାଠ, ବିଜ୍ଞାନ ଯୁଗ, ଏମିତି ଏଇ ଯୁଗ ଆରମ୍ଭ ହେଇଯାଇଛି। 200 ବର୍ଷ ତଳର ଗୀତ କେମିତି ପରିବର୍ତ୍ତନ ହେଇଛି ତାହା ହିଁ ମୁଁ କହିବି ଏବେ। ଏଇ ସ୍ୱରରେ ସ୍ୱର ଏଇଆ, ଆପଣ ସ୍ୱର ଦେଖି ଗୀତ ଗାଉଛନ୍ତି, ଏଇ ସ୍ୱରରେ ପ୍ରସ୍ତୁତ ବନ୍ଦେ ଉତ୍କଳ ଜନନୀ। ଏବଂ ଦୁଃଖର କଥା ମୁଁ କହୁଛି ଯେ ସମସ୍ତେ ଶୁଣୁଛନ୍ତି, ଚାଲିଯାଉଛନ୍ତି। ଏକଥା ମୋର ଜଣେ ବଙ୍ଗାଳୀ ବନ୍ଧୁ, ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ଥରେ କହିଥିଲେ, ପାଣ୍ଡା ବାବୁ ଯେ ଦେଶ ଲୋକ ଆପଣ ଦେଶ ନାମଟା ଠିକ ବୋଲତେ ପାରୁଛେ ନା, ଆପଣ ଯେ ଚେଷ୍ଟା କରୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ କହିବେ, ମାନେ ଦୁଃଖ ପ୍ରକାଶ କରି ସେ କହିଥିଲା। ସେ କ'ଣ କହିଥିଲା, ଉତ୍କଳ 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 କି ଉତ୍କଳ ଶବ୍ଦ କେମିତିକା, ଆପଣ ଏବେ ଦୟାକରି ମୋତେ କହିବେ ମୁଁ କ'ଣ ଠିକ କହୁଛି କି ଭୁଲ କହୁଛୁ। ସାର୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, କିନ୍ତୁ ମୋତେ ଗାଉଛନ୍ତି ବନ୍ଦେ ଉତ୍କଳ ଜନନୀ, ବର୍ତ୍ତମାନ ଏହି ଗାଉଛନ୍ତି, ଉତ୍କଳଟା ଉତ୍କଳଟା ଫୁସ୍କିରି ପଳେଇ ଯାଉଛି। କେମିତି ହବା ଉଚିତ ଆପଣ କୁହନ୍ତୁ, ଯାହା ଅନୁଭବ ଆପଣ ଯେଉଁଟା ପ୍ରଥମେ ଗାଇଲେ, ଉତ୍କଳ ଉପରେ ମଧ୍ୟ ଫୋକସ୍ ରହିବା ଦରକାର, ହବା ଉଚିତ। ସେମାନେ ସେ କହୁଛନ୍ତି ବନ୍ଦେ ଉତ୍କଳ, ଆରେ ଉତ୍କଳ କେମିତି କେମିତି ହବ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ, ଉତ୍କଳଟା ହିଁ ଆମର ଗର୍ବ, ସେ ଠିକ ଆସୁନି, ସେଇଠୁ ଆସିବେ ଆଗକୁ କେମିତି, କେମିତି ଆମର 1000 ବର୍ଷ ପରମ୍ପରା ଆଗେଇ ଆସିଛି ବର୍ତ୍ତମାନ ଯୁଗକୁ। ଏକୁ ଆପଣ ମୋ ସାଙ୍ଗରେ ଗାଇପାରିବେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ। ଏଇଟା ହେଉଛି ମଧ୍ୟ ଚକ୍ରକାରୀ ରାଗ, ଏ ସବୁ ଯାକ ଗୋଟିଏ ସ୍ୱର। ୟା ପରବର୍ତ୍ତୀ କାଳରେ ରୀତି ଯୁଗରେ ଯେଉଁ କବିମାନେ ଲେଖିଛନ୍ତି, ଓଡ଼ିଶୀ ପୁଣି ଶାସ୍ତ୍ରୀୟ ସଙ୍ଗୀତ କେମିତି ହେବ ଏ ବିଷୟରେ କହିବି, ଚକ୍ରକାଳୀ ରାଗ ମୁଁ ଗାଇବି। ସରେ ମରେ ମା ପାଧାନି ଧା, ଟିକେ ସାରିକି ମୁଁ କହିବି, କାହିଁକିନା ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଆଳାପ ତାନ ବୋଲ ଆଳାପ ଇତ୍ୟାଦି କିଛି ଆବଶ୍ୟକ, କାରଣ
ଶାସ୍ତ୍ରୀୟ ସଙ୍ଗୀତ ତାହା ନବ ନବ ଉନ୍ମେଷ ଶାଳିନୀ ସେଥିପାଇଁ ଯେ ନୂଆ ନୂଆ ଜିନିଷ ତା ଭିତରେ ବାଢ଼ୁଥିବ କାହିଁ ପାଇଁ ସହିଗୋ ମୋହନ ସଖୀ ମଗନ ମୋହନ ଆସିଲେ ନାହିଁ କାହିଁ ପାଇଁ ସଖୀଗୋ ମୋହନ ଆସିଲେ ନାହିଁ ମୋହନ ଆସିଲେ ନାହିଁ ସଖୀ ମୋହନ ଆସିଲେ ମୋହନ ଆସିଲେ ନାହିଁ କାହିଁ ପାଇଁ ସଖିଲୁ ସାରେ ମାରେ ବାପା ମାପା ନାନୀ ପାରନ୍ତି ପାଦା ପାନ୍ତି ତାକୁ ନା କରେ କାହିଁ ପାଇଁ ଏଗୁଡ଼ାକ ଦରକାର ଏଇ ଯୋଉ ସାରି ଗାବ ଭାବିବେନି ଏଗୁଡ଼ାକୁ ଅନାବଶ୍ୟକ ବୋଲି ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଆବଶ୍ୟକ ବିନା ଆଳାପେ ବିସ୍ତାର ହବ ନାହିଁ ଏବଂ ଏତକୃତ ପ୍ରଗାତ ଯେଉଁମାନେ ସାଧନା କରିବେ ସ୍ୱର ସାଧନା କରିବେ ଶ୍ରୁତି ସାଧନା କରିବେ ସେଇମାନେ କାହିଁ ଶାସ୍ତ୍ରୀୟ ସଙ୍ଗୀତ ସାଧନା କରିବାକୁ ହିଁ ପଡ଼ିବ ହଁ ବଡ଼ ଅଭାଗିନୀ ସଖୀ ଗୋ ବଡ଼ ଅଭାଗିନୀ ସଖୀ ଗୋ ମୋହିନୀ ବଡ଼ ଅଭାଗିନୀ ସଖୀ ଗୋ ମୋହିନୀ ତାଙ୍କ ସେବା ଯୋଗ ମୋ ଭାଲେ ନାହିଁ ତାଙ୍କ ଶୋଭା ଭାଗ୍ୟ ମୋ ଭାଲେ ନାହିଁ ସେବଙ୍କ ଚୁଳିଆ ସେବଙ୍କ ବନ୍ଦିଏ ହେଲେ କାସ ପାସେ ସେବଙ୍କ ଚୁଳିଆ ବନ୍ଦି ହେଲେ କା ପାସେ ଧନ ସେ ଆଗୋ ଧନ ସେ ଆଗୋ ଧନ ଏଭଳିଆ ସବୁ ଦରକାର ଧନ ସେ ମୋହନ ସେବାଙ୍କୁ ଚୁଳିଆ ବନ୍ଦୀ ହେଲେ କାପୁର ଧନ ସେ ଏଇଟା କାପରେ ପଡ଼ି ବୋଲି କହନ୍ତି ଆଜ୍ଞା ପଡ଼ି ଗୋଟେ ଏମିତି ଜିନିଷ ଆମର ପୂର୍ବପୁରୁଷ ମାନେ ସୃଷ୍ଟି କରି ରଖି ଦେଇଛନ୍ତି ଆମ ଗଳରେ କେତେ ଗୁଡ଼ିଏ ଅଧିକ କାମ ବାହାରି ପଡ଼ିବ ଏଇସବୁ ହେଲା ଆମର ପ୍ରାଚୀନ ପରମ୍ପରା ଆପଣ ବି ବର୍ତ୍ତମାନ ଗାଉଛନ୍ତି ମୋ ସାଙ୍ଗରେ ନିଶ୍ଚିତ ଭାବରେ ଏଗୁଡ଼ିକ କାହାର ଇଚ୍ଛାରେ କଥା ହେଇଥିଲେ ଅନିଚ୍ଛାକୃତ ଭାବରେ ଏଇ ରାଗ ରାଗିଣୀ ଗୁଡ଼ିକ ସୃଷ୍ଟି ହେଇଥିଲା ଏବଂ ସରେ ମା ପାଧା ନି ପାଧା ସା ମୁଁ ଏଇଥିପାଇଁ ସାରି କହିବି ସେଥିରେ କୁମଳ ଗାଁଟି ଅଛି ଏବେ ଯୋଉ ପିଲାମାନେ ଗାଉଛନ୍ତି ସେଥିରେ ଗାଁ ନାହିଁ ମୁଁ ଗାଇବି ମୋ ସାଙ୍ଗରେ ଗାଇବେ ବାଧିଲା ଜାଣି କ୍ଷମା କର ନିଲେ ରମ ରମ ନ ଦଣ୍ଡେ ଦିଅ ଟାଣି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଏଇଠି କହିଲେ ଦାସ ଦେ ଏଇଠି ଗୋଟେ କୋମଳ ଗାଁ ଆମ ଆମ କାମ ଦେଇଛି ମୁଁ ତିଆରି କରିନି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଭରତି କରି ଦେବୀ ଗାଳି ହେ କୃପା ନିଧି କରୁଣା ସିନ୍ଧୁ ବୋଲି କରି ଏଠି କୋମଳ ଗାଁ କହନ୍ତି ବୁଦ୍ଧେ ଡରି ମରି କାଳ ସର୍ପ ଆପଣ କବଳ ଦାସରେ ଗରେ ସା କବଳ କର ପ୍ରାଣ କ
କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପା ନିଧି କବଳ କର। ଏଇ ହେଉଛି ଆମର ନିଜସ୍ୱ ରାଗ। ଏକୁ ଗାଇଦେଲା ପରେ ମଧ୍ୟ ମୁଁ ଓଡ଼ିଶାରେ ଅଛି ଏପରି ଗୋଟିଏ ଗୋଟିଏ ରାଗ କାହାରି ଅନିଚ୍ଛାକୃତ ଭାବରେ ମୋର ସମସ୍ତଙ୍କୁ ନିବେଦନ ଅନିଚ୍ଛାକୃତ କେହି ଜାଣିକରି କିନ୍ତୁ ଆମର ଯେଉଁ ପରମ୍ପରା ପୂର୍ବରୁ ଗୁରୁମାନେ ଆମ ପାଇଁ ଯେଉଁ ସମ୍ପଦ ସାଇଯାଇଛନ୍ତି ତାଙ୍କ ପାଖରେ ଆମେ କୃତଜ୍ଞ। ସେ ରଖିଥିଲେ ବୋଲି ଆମେ ବର୍ତ୍ତମାନ ତା ଧରୁ ଧାନ କୋଟା ଚାଉଳ କୋଟା ବାଛୁଛୁ ତାଙ୍କୁ ଆମେ ସତ ପ୍ରଣାମ କରୁଛୁ। କିନ୍ତୁ ଆମେ କିଛି ଦିନ ପୂର୍ବରୁ ଚାଳ ଘରେ ରହୁଥିଲେ ଏମିତି ସମୟ ଆସିଲା ଆମେ ପୁଣି ପକ୍କା ଘରେ ରହିଲେ ଭଲ କଣ୍ଟା ରାସ୍ତା ଥିଲେ ଆମେ ତାକୁ ପିଚୁ ରାସ୍ତା କଲେ। ଏବେ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀ ବିଦ୍ୱାନ ସଂସ୍କୃତିରେ ଯେଉଁମାନେ ରଖନ୍ତି ଆଗ୍ରହ ସମସ୍ତଙ୍କୁ ନିବେଦନ ସମସ୍ତେ ଏ ବିଷୟରେ ଚିନ୍ତା କରନ୍ତୁ। ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀମାନେ ତ ପାଉ ଏ ଜାତିଟା ଗର୍ବ କରୁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଗୀତ କାହିଁକି ଗୀତଟା ବାକି ଅଛି ସମସ୍ତେ ମିଶି ଯାଆନ୍ତୁ ଓଡ଼ିଆ ଓଡ଼ିଆ ହଉ ସେ ଜାତିର ଗର୍ବ ବର୍ତ୍ତମାନ ସାରା ପୃଥିବୀକୁ ସ୍ୱୀକାର କରୁଛି। ଏ ଜାତିର ଏକ ସ୍ୱତନ୍ତ୍ର ସଂସ୍କୃତି ଅଛି ସମସ୍ତଙ୍କୁ ଏବଂ ଆଉ ଥରେ ଏ ପ୍ରମେୟର ଚାନ୍ଦକୁ ମୁଁ ନମସ୍କାର କରୁଛି ଧନ୍ୟବାଦ ଦେଉଛି ସାଧୁବାଦ ଜଣାଇକି ମୁଁ ସବୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆମେ ଆପଣଙ୍କୁ ହାତ ଯୋଡ଼ି ନିହାତି ନମସ୍କାର ଜଣାଉଛୁ। ଏବଂ ଆପଣ ଯେଉଁ ସଂଗ୍ରାମୀ ଭାବରେ ଯେଉଁ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯାହା କରିବା ଦରକାର ଯେଉଁ ଆଦ୍ୟାମ ପ୍ରୟାସ ଆପଣ କରୁଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଙ୍ଗୀତା ମ୍ୟାଡ଼ାମ ଆମେ ଆପଣଙ୍କ ସହିତ ବହୁତ କମ୍ କଥା ହେଲୁ ବିଲକୁଲ କଥା ହେଇନୁ ଆଉ ଦିନେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଏବଂ ଆପଣଙ୍କ ସହିତ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ଆଲୋକପାତ କରିବୁ ଏବଂ ବାପାଙ୍କଠାରୁ ଆପଣ ଗୀତ ଶିଖିବା ପାଇଁ କେତେ ମାଡ଼ ଖାଇଛନ୍ତି ସେ କଥା ମଧ୍ୟ ପଚାରିବୁ। ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।